ପିଲେ ଆସ ଆଜି ଆମେ ଜାଣିବା ବିଭିନ୍ନ ପନିପରିବା ବିଷୟରେ। ଆଉ ପନିପରିବାକୁ ଇଂରାଜୀରେ କହନ୍ତି ଭେଜିଟେବଲ୍ସ। ତ ଆସ ଆମେ ଗୋଟେ ଗୋଟି କରି ଜାଣିବା। ପ୍ରଥମେ ଆମେ ଅମୃତଭଣ୍ଡାକୁ ପପାୟା କହୁଛନ୍ତି। ଏଇଟା ହଉଛି ଦେଖ ସେଇ ପପାୟା, ଠିକ ଅଛି। ଚାଲ ଆସ ଆମେ ଜାଣିବା ତାପରେ କ୍ୟାପ୍ସିକମ୍ ଓଡ଼ିଆରେ ତାହାକୁ କୁହାଯାଉଛି ଏକ ପ୍ରକାର ମରିଚ। ଆଉ ଆମେ ତାହାକୁ ଦେଖିବା, ଏଇଟା ହଉଛି ସେଇ କ୍ୟାପ୍ସିକମ୍। ତାପରେ ପିଲାମାନେ ଆସ ଆମେ ଦେଖିବା କାଙ୍କୁଡ଼ି ଯୋଉଟାକି ଇଂରାଜୀରେ କହୁଛନ୍ତି କୁକୁମ୍ବର ହଉଛି ଏଇ ତମ ସାମ୍ନାରେ। ତାକୁ ଗୋଟେ ସୁନ୍ଦର ଯୋଉଟା ଖାଇବାକୁ ମଧ୍ୟ ଇଚ୍ଛା ହଉଛି, ଏଇଟା କୁହାଯାଏ। ଏଇଟା କଞ୍ଚା ମଧ୍ୟ ଖିଆ ହଉଛି। ତ ଇଏ କୁକୁମ୍ବର। ତାପରେ ଆସ ଆମେ ଯିବା କଲରା ଯେଟାକି ବିଟର ଗାର୍ଡ ଆମେ କହୁଛୁ। ବିଟର ଗାର୍ଡ ଆମେ ଦେଖୁଛୁ ସୁନ୍ଦର ହେଇଛି, ଏଇଟା କହିବା ଆମେ ବିଟର ଗାର୍ଡ। ତାପରେ ଆସ ଆମେ ଯିବା ବନ୍ଧାକୋବିକୁ ଇଂରାଜୀରେ କହୁଛନ୍ତି କ୍ୟାବେଜ। ଏଇଟା ହଉଛି ବନ୍ଧାକୋବି, ଯୋଉଟାକି ଆମେ ଇଂରାଜୀରେ କହୁଛୁ କ୍ୟାବେଜ। ତାପରେ ପିଲାମାନେ ଆସ ଆମେ ଜାଣିବା ପିଆଜ, ଯୋଉଟାକି ତରକାରୀରେ ପଡ଼ିଥାଏ ଆଉ ସ୍ୱାଦିଷ୍ଟ କରିଥାଏ ତରକାରୀକୁ। ଏଇଟା ହଉଛି ପିଆଜ, ଇଂରାଜୀରେ ଏହାକୁ କହୁଛନ୍ତି ଅନିଅନ। ଇଂରାଜୀରେ କୁହାହଉଛି ଅନିଅନ। ତାପରେ ପିଲାମାନେ ଆସ ଆମେ ଜାଣିବା ଗାଜର, ଯାହାକୁ ଇଂରାଜୀରେ କୁହାହଉଛି କ୍ୟାରଟ। ଯାହାକୁ ଇଂରାଜୀରେ କହୁଛନ୍ତି କ୍ୟାରଟ। ସୁନ୍ଦର ଗୋଟେ ଖାଇବା ପାଇଁ ଇଚ୍ଛା ହଉଛି, କିନ୍ତୁ ଏବେ ଖାଇବା ନାହିଁ, ଏବେ ଆମେ ପଢୁଛୁ। ତ ଏଇଟା ହଉଛି ଆମର କ୍ୟାରଟ। ତାପରେ ଆସ ଆମେ ଯିବା ଯୋଉଟାକି କହୁଛୁ ଆମେ ଘରେ ଘରେ ମିଳୁଛି, ଏଇଟା ହଉଛି କୁନ୍ଦୁରୁ। ଆମେ ଯାହା କହୁଛୁ କୁନ୍ଦୁରୁ, ଆଉ ଇଂରାଜୀରେ ତାକୁ କୁହାହଉଛି ଟେଣ୍ଡଲି। ତାପରେ ଆସ ଆମେ ପିଲାମାନେ ଜାଣିବା ପରବର୍ତ୍ତୀ ଭେଜିଟେବଲ୍ସ କଣ ଅଛି। ଘରେ ଘରେ ନୀତିଦିନିଆ ଯୋଉଟା ସବୁଦିନ ଆମେ ବିଭିନ୍ନ ପନିପରିବା ଆମେ ତାକୁ ତରକାରୀ ବ୍ୟବହାର କରୁଛୁ, ପଟାଟୋ। ଏଇ ଦେଖ ପିଲାମାନେ, ଗୋଟେ ସୁନ୍ଦରିଆ ଗୋଟେ ପଟାଟୋ, ଆଳୁ ଯୋଉଟାକୁ ଆମେ କହୁଛୁ, ଆମେ ତାକୁ ଦେଖିଲେ ଚିହ୍ନିଲେ ଜାଣିଲେ। ତାପରେ ଆସ ଆମେ ଜାଣିବା କାଙ୍କଡ଼, ଯୋଉଟାକୁ ଆମେ ଟିଜେଲ ଗାର୍ଡ କହୁଛୁ। ସେଇଟା ହଉଛି ଏଇ ଦେଖ ସୁନ୍ଦର ହେଇଛି, ଏଇଟା ହଉଛି ଟିଜେଲ ଗାର୍ଡ। ତାହେଲେ ଜାଣିଲ ପିଲାମାନେ। ତାହେଲେ ଆସ ତାପରେ ଦେଖିବା ଆମେ ପୋଟଳ। ଏଇଟା ହଉଛି ପୋଟଳ, ଦେଖ ଏଇଟା ପୋଟଳ। ଗୋଟେ ଧଳା ଧଳା ହେଇକରି ଗୋଟେ ଗାର ଅଛି, ଏଟାକୁ ଆମେ କହୁଛୁ ପଏଣ୍ଟେଡ ଗାର୍ଡ। ଏଟା କଣ କହୁଛୁ ଆମେ? ପଏଣ୍ଟେଡ ଗାର୍ଡ। ତାହେଲେ ପିଲାମାନେ ଆସ ତାପରେ ଦେଖିବା ଆମେ ଯୋଉଟାକି ଭେଣ୍ଡି କହୁଛୁ। ଭେଣ୍ଡି ଇଂରାଜୀରେ ତାକୁ କୁହାହଉଛି ଲେଡି ଫିଙ୍ଗର। ଏଇ ଦେଖ ଏଇଟା ହଉଛି ଲେଡି ଫିଙ୍ଗର। ସୁନ୍ଦରିଆ ହେଇଛି, ଦେଖିବାକୁ ମନ ଲୋଭାନିଆ ହେଇଛି। ତାପରେ ଆସ ଆମେ ଜାଣିବା ରସୁଣ, ଯାହାକୁ କି ଇଂରାଜୀରେ କହୁଛନ୍ତି ଗାର୍ଲିକ। ଏଇଟା ହଉଛି ରସୁଣ। ଆମେ ରସୁଣ ଚିହ୍ନିଲୁ, ଏଇଟା ମଧ୍ୟ ତରକାରୀରେ ପଡୁଛି, ଆଉ ଖାଦ୍ୟ ତାକୁ ସୁନ୍ଦର କରୁଛି। ଇଏ ଆମେ ସମସ୍ତେ ଜାଣିଛୁ, ପକଉଛୁ ତାକୁ। ଇଂରାଜୀ ନାଁ ଆମେ ଜାଣିଲୁ ଗାର୍ଲିକ। ତାପରେ ଆସ ଆମେ ଜାଣିବା କଞ୍ଚା ମରିଚ। ଏଇଠି ଆମ ପାଖରେ ଅଛି, ଏଇଟା ଦେଖ ସୁନ୍ଦରିଆ ହେଇଛି। ୟାକୁ ଆମେ ଇଂରାଜୀରେ କହୁଛୁ ଗ୍ରୀନ ଚିଲି। ତାପରେ ଆସ ଆମେ ଜାଣିବା ଆଉ ଗୋଟେ ପରିବା, ସେଟା ହଉଛି ବାଇଗଣକୁ ଇଂରାଜୀରେ କହୁଛନ୍ତି ବ୍ରିଞ୍ଜଲ। ଏଇ ଦେଖ ବଢିଆ ହେଇଛି ବ୍ରିଞ୍ଜଲ, ତାକୁ ଇଂରାଜୀରେ କହୁଛନ୍ତି ବ୍ରିଞ୍ଜଲ। ତାପରେ ପିଲାମାନେ ଆମେ ଜାଣିବା ଏବେ ଅଦା। ଏଇଟା ହଉଛି ଅଦା, ଗୋଟେ ଫ୍ରେଶ ଅଦା। ଏଇ ଅଦାକୁ ଆମେ ଇଂରାଜୀରେ କହୁଛୁ ଜିଞ୍ଜର। ଏଟାକୁ ଆମେ ଇଂରାଜୀରେ କହୁଛୁ ଜିଞ୍ଜର। ତାପରେ ଆଉ ଗୋଟେ ସୁନ୍ଦରିଆ ପରିବା ଯୋଉଟା ଅଛି ଆମ ପାଖରେ, ଲାଲ ରଙ୍ଗର, ଦେଖୁଥିବ ପିଲାମାନେ, ଏଇଟା ହଉଛି ଟମାଟୋ। ସମସ୍ତେ ଜାଣିଛ ଏଇଟାକୁ, ଘରେ ଘରେ ପୁରେ ସମସ୍ତେ ଚିହ୍ନିଛନ୍ତି, ଛୋଟରୁ ବୁଢା ପର୍ଯ୍ୟନ୍ତ। ଏଇଟା ଅଧିକାଂଶ ପନିପରିବାରେ ଏଇ ଆମର ପରିବାଟା ବ୍ୟବହାର ହଉଛି। ତ ପିଲାମାନେ, ତାହେଲେ ମୁଁ ଭାବୁଛି ଆଜି ଆମେ ଯୋଉ ଭେଜିଟେବଲ୍ସ ପନିପରିବା କୁ ଚିହ୍ନିଲୁ, ଆମେ ତାର ନାଁ କୁ ଜାଣିଲୁ। ଇଂରାଜୀରେ ତାକୁ କଣ କୁହାଯାଏ? ଓଡ଼ିଆରେ ସମସ୍ତେ ଜାଣିଛୁ ତା ନାଁ, କିନ୍ତୁ ଇଂରାଜୀରେ ଆମେ ଜାଣିନଥିଲୁ।
ଆଜି ଆମେ ତାକୁ ଦେଖିଲୁ, ତାର ରଙ୍ଗ ଜାଣିଲୁ ଏବଂ ତାର ନାଁ ମଧ୍ୟ ଆମେ ଜାଣିଲୁ। ଏଇ ଦେଖ ସବୁ ଆମର ପନିପରିବା ରଖା ହେଇଛି, ସୁନ୍ଦର ଭାବରେ ସଜା ହେଇଛି। ଆମେ ୟାର ନାଁ ଆମେ ଜାଣି ସାରିଛୁ। ପରବର୍ତ୍ତୀ ସମୟରେ ବାକି ଯାହା ରହିଲା ପନିପରିବା ତାଙ୍କୁ ମଧ୍ୟ ଆମେ ଚିହ୍ନିବା ପାଇଁ ଚେଷ୍ଟା କରିବା। ଆଉ ବିଭିନ୍ନ ପଶୁପକ୍ଷୀ ବିଭିନ୍ନ ଗୃହ ଯେଉଁଟା ସାମଗ୍ରୀ ଅଛି ତାହାକୁ ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।